আজি আমার বাহাত্তরতম অল ওড়িশা সিনিয়র মেন অ্যান্ড ওমেন্র কবাডি চম্পিয়নশিপ্র যে প্রিপেয়ার সব চলছে আমার আজ পুরী ডিস্ট্রিক্ট আথলেটিক আসোসিয়েসন পুরীর সমস্ত 12টা ব্লকর প্রতিযোগী মানে অংশগ্রহণ করার আজ আমি সিলেকশন কহবা বাহুল্য যে সমস্ত দায়িত্ব সদাশিব সাহু ভগবান দাস অবশ্য নৃসিংহ কহলা পিপিলি নিমাপড়া দানপুর পুরী পুরী সদর ব্রহ্মগুড়ি সত্যবাদী এমনি সব লোক কোণার্ক অস্তর পুরী জেলার ମ୍ୟୁନିସିପାଲିଟି ଆଉ ବ୍ଲକ ହୋଇକି 15ଟି ଇଏରୁ କେତେବେଳେ ଜଣ ପୁରୁଷ ବିଭାଗରେ ଏବଂ ମହିଳା ବିଭାଗରେ କେତେ ଜଣ ଖେଳାଳି ଆଜି ଆମର ପ୍ରାକ୍ଟିସ୍ ପାଇଁ ଆସୁଛନ୍ତି 125ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପୁରୁଷ ଏବଂ ମହିଳା ବିଭାଗର ପୁରୀ ବ୍ଲକ ପୁରା ଟୋଟାଲ ପୁରୀ ଜିଲ୍ଲାର ପ୍ରତିଯୋଗୀ ଏତେ ଅଞ୍ଚଳକୁ କରୁଛନ୍ତି ବହୁତ ଭଲ ପିଲାମାନେ ଆମର ଅଛନ୍ତି ଶିକ୍ଷକ ଅଛନ୍ତି କୋଚିଂଟା ଭଲ ତାଲିମ କରାଯିବା ପାଇଁ ସ୍ଥିର କରାଯାଇଛି ଏ ଯେଉଁ ଚୟନ ପ୍ରକ୍ରିୟା କରାଯାଉଛି ତ ପିଲାମାନେ କେବେ ଯିବେ କେଉଁଠିକି ଯିବେ ଆମର ବର୍ତ୍ତମାନ ଆଜି ଯାହା ଷ୍ଟେଟମେଣ୍ଟ ଟିକେ ବୋଧେ ରୁଚି ଦିଆଯାଇଛି ଆମର ଟିକେ 4 ଦିନ ପାଇଁ ବୋଧେ ରୁଚି ଯାଇଛି ଗଞ୍ଜାମରେ ଷ୍ଟେଟମେଣ୍ଟ ଆସିକାରେ ଆମର ଷ୍ଟେଟମେଣ୍ଟ 72ତମ ସେଠି ଇଣ୍ଟର ଡିଷ୍ଟ୍ରିକ୍ଟ କବାଡ଼ି ଚମ୍ପିଅନସିପ୍ ପାଇଁ ପୁରୀ ଜିଲ୍ଲା କବାଡ଼ି ଟିମ୍ର ଚୟନ ପୁରୀ ଜିଲ୍ଲା ସ୍କୁଲ ଠାରେ ଆଜି ହେଇଯାଇଛି ଏଥିରେ ବହୁ ସଂଖ୍ୟାରେ ପୁରୁଷ ମହିଳା ଯୋଗ ଦେଇଛନ୍ତି ମୁଁ ଭାବୁଛି ବୋଧେ ଏଥରକ ସବୁଠୁ ବେଶୀ ପୁରୁଷ ମହିଳା ଆମର କ୍ରୀଡ଼ାରେ ଯୋଗ ଦେଇଛନ୍ତି ଯାହାକି ଏଥର ପୁରୀ ଜିଲ୍ଲାର ଗୋଟେ ଭଲ ଟିମ୍ ବାହାରିବ ଆଉ ନିଶ୍ଚୟ ଆମର ଇଣ୍ଟର ଡିଷ୍ଟ୍ରିକ୍ଟରେ ରେଜଲ୍ଟ କିଛି କରିବ ବୋଲି ଆମର ଆଶା ସେକ୍ରେଟେରୀ ମଧ୍ୟ ୟା ଦେହରେ କହିଛନ୍ତି ଯେ ଆପଣଙ୍କର ଟିମ୍ର ଯାହା ଯାହା ଦରକାର ଆମେ ତାକୁ ଯୋଗାଇ ଦେବୁ ତେଣୁ ପିଲା ବି ବର୍ତ୍ତମାନ ଭାରି ଖୁସି ଯେ ସେକ୍ରେଟେରୀ ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଇଏ କରିଛନ୍ତି ତେଣୁ ଆମେ ବି ସେକ୍ରେଟେରୀଙ୍କୁ ଅନୁରୋଧ କରୁଛୁ ଟିମ୍ର ଯାହା ଯାହା ଟିକେ ଅସୁବିଧା ରହିଛି ତାକୁ ଦେଖନ୍ତୁ ଆଉ ଟିମ୍ କେମିତି ରେଜଲ୍ଟ କରିବ ସେ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ କ୍ୟାମ୍ପ ପାଇଁ ଟିକେ ଅନୁରୋଧ କରିବୁ କ୍ୟାମ୍ପ ବି କେମିତି ହେବ ମୁଁ ବି ତା ଦେହରେ ଅନ୍ତର୍ଭୁକ୍ତ ଅଛି ତେଣୁ ମୁଁ ବି ଚେଷ୍ଟା କରିବି ଟିମ୍ର କେମିତି ଭଲ କରିବ ରେଜଲ୍ଟ କରିବ ଆଉ ଓଡ଼ିଶାରେ ନାଁ ରଖିବ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଜୟ ଜଗନ୍ନାଥ।